ହାଏ, କେମିତି ଅଛନ୍ତି ଆପଣମାନେ? ଆଉ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର୍ କରିବି ଟେମ୍ପରାରୀ ହେୟାର୍ ଷ୍ଟ୍ରେଟନିଂ କେମିତି କରନ୍ତି। ଟେମ୍ପରାରୀ କହିବା କାରଣ ଏଇଟା ଯେ ଏଇଟା ପର୍ମାନେଣ୍ଟ ହେୟାର୍ ଷ୍ଟ୍ରେଟ୍ ନୁହେଁ। ଏମିତି ସମୟ ଆସେ ଯେ ଓକେଜନାଲି ଆମକୁ ଯିବାକୁ ପଡ଼େ, ଆଉ ଆମର ହେୟାର୍ ଷ୍ଟ୍ରେଟ୍ ବା କୌଣସି ପ୍ରକାର ଷ୍ଟାଇଲ୍ କରିବା ପାଇଁ ବହୁତ ଇଚ୍ଛା ରୁହେ। ଯେମିତିକି ଆମେ ସାଲୁନ୍ ଯାଇପାରୁନୁ ବା ପାର୍ଲର୍ ଯାଇପାରୁନୁ, କିନ୍ତୁ ଆମକୁ ଷ୍ଟ୍ରେଟ୍ ହେୟାର୍ ଟିକେ ଦରକାର। ତ ଏଇ ପ୍ରସେସ୍ରେ ଆପଣ ଯଦି କରିବେ ତ ହିଟିଂ ପ୍ରୋଟେକ୍ଟ ରହିବ, ମାନେ ଏଲୋଭେରା ଜେଲ୍ ଆଉ ସିରମ୍ ୟୁଜ୍ କରିକି ଆପଣ ହେୟାର୍ ଷ୍ଟ୍ରେଟନିଂ କଲେ ଆପଣଙ୍କର 10-15 ଦିନ ପର୍ଯ୍ୟନ୍ତ, ଗୋଟେ ୱାଶ୍ ଯେତେ ପର୍ଯ୍ୟନ୍ତ ନ କରୁଛନ୍ତି ସେତେ ପର୍ଯ୍ୟନ୍ତ ସେ ଆପଣଙ୍କର ଷ୍ଟେ ହେଇ ରହିବ। ତ ଇଏ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ମୋତେ ମେସେଜ୍ ଆସିଥିଲା ଇନଷ୍ଟାରେ ଯେ ଆପଣ ଏଇଟା ଟିକେ ଭିଡ଼ିଓଟି ସେୟାର୍ କରନ୍ତୁ। ତ ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି ସେୟାର୍ କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ଦେବେ। 2 ଚାମଚ ଏଲୋଭେରା ସହିତ ଗୋଟେ ବା ହାଫ୍ ଚାମଚ ଆପଣ ସିରମ୍ ଟିକେ ନେଇ ତାକୁ ଭଲ ଭାବରେ ଗୋଳେଇ ପୁରା ହେୟାର୍ରେ ଆପଣ ଆପ୍ଲାଏ କରିଦେବେ ପ୍ରଡ଼କ୍ଟକୁ। ଯାହାର ଅଧିକ ହେୟାର୍ ଲେଂଥ ଥିବ ତାହେଲେ 3 ଚାମଚ ବି ନେଇପାରିବ, ବଟ୍ ମୁଁ ନେଇଛି ମୋର 2 ଚାମଚ କାହିଁକିନା ମୋର ହେୟାର୍ ଜ୍ୟାଦା ଇଏ ନାହିଁ, ଠିକ୍ ନାହିଁ। ତ ମୋତେ 2 ଚାମଚ ବା 2.5 ଟିସ୍ପୁନ୍ ହେଇଗଲା ମୋର। ତ ଆପଣ ମୋର ଏବେ ପୁରା ଫୁଲ୍ ହେଇସାରିଲାଣି, ମୁଁ କେଉଁଭଳିଆ ଭାବରେ ଲଗେଇଲି ଦେଖିଲେ। ଏବେ ମୁଁ ହିଟ୍ କରିସାରିଲିଣି ଆମର ଷ୍ଟ୍ରେଟନିଂ ମେସିନ୍କୁ, ଆପଣମାନେ ବି ହିଟ୍ କରିନେବେ ତା'ର ଫୁଲ୍ ଟେମ୍ପରେଚର୍ରେ। ଦେନ୍ ଆପଣ ଆପଣଙ୍କ ହେୟାର୍ ଟେମ୍ପରେଚର୍ ହିସାବରେ ଆପଣ ହିଟ୍କୁ କମେଇ ପାରିବେ ୟା ବଢ଼େଇ ପାରିବେ। ଏମିତି ଛୋଟ ଛୋଟ ପାର୍ଟିସନ୍ କରିକି ହେୟାର୍କୁ ଆପଣ ଆଗେ ଫାଷ୍ଟ ବାହାର କରିଦେଇ ସାରିଲା ପରେ ଆଇରନିଂ ନେବେ। ହଁ, ମନେ ରଖନ୍ତୁ, ଆପଣଙ୍କୁ ଯଦି 15 ଦିନ ପର୍ଯ୍ୟନ୍ତ ଷ୍ଟେ କରିକି ରଖିବାର ଅଛି ତ ଆପଣ ନିଶ୍ଚୟ ଭାବରେ ତାକୁ 7-8 ଥର ଆଇରନିଂଟାକୁ ଚଲେଇବାକୁ ପଡ଼ିବ। ମୁଁ 2-3 ଥର ଦେଖାଉଛି କାହିଁକିନା ମୋ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣ ବୁଝିପାରୁଥିବା ଜିନିଷଟାକୁ ହିଁ ମୁଁ ଦେଖାଇଛି। ଏଇଭଳି ଭାବରେ ତାକୁ ଆରାମସେ ନେବେ। ହଁ, ଆଉ ଟିକିଏ ଧ୍ୟାନସେ ନେବେ କାହିଁକିନା ଇୟର୍ ପାର୍ଟରେ ଯେମିତି ନ ଲାଗୁ, ଆରାମସେ ଆପଣ କରିବେ। ଯଦି ଆପଣଙ୍କର ପାଖରେ କିଏ ବି ଥିବେ, ଭଉଣୀ ଝିଅ ୟା ମାଆ କିଏ ବି ଥିବେ, ତ ଆପଣ ହେଲ୍ପ ନେଇପାରିବେ। ଇଏ ମୁଁ ନିଜେ କରୁଛି, ଯେଉଁଟାକି ମୋତେ ଟିକିଏ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଟାଇମ୍ ଟିକିଏ ଲାଗେ ଏଇସବୁ ଜିନିଷରେ। ଆପଣ ଏଇ ଜିନିଷକୁ ଯାହା ବି କରୁଛନ୍ତି ବହୁତ କେୟାରଫୁଲି କରିବେ। ଆଉ ଏଇ ଦେଖନ୍ତୁ ମୋର ୱାନ୍ ସାଇଡ଼େଡ଼୍ ହେଇଗଲା, ଆଉ ନେକ୍ସଟଟା ବି ମୁଁ ନେଉଛି ପାର୍ଟିସନ୍ କରିକି ହିଁ ନେଉଛି। ଏଇଭଳି ଭାବରେ ଆପଣ ପାର୍ଟିସନ୍ କରିକି ନେବେ ଯଦି ଲଙ୍ଗ୍ ହେୟାର୍ ଅଛି ତ। ଏଇଥିରେ କୌଣସି ବି ମାନେ ହିଟ୍ ପ୍ରୋଟେକ୍ଟ ରହିବ, ଯେଉଁଟାକି ଆମେ ଏଲୋଭେରା ଆଉ ସିରମ୍ ୟୁଜ୍ କରିକି, ଯେଉଁଟା ବି ସିରମ୍ଟିକୁ ଆମେ କ୍ରିମ୍ କରିକି ପ୍ରଡ଼କ୍ଟ ୟୁଜ୍ କଲୁ, ତ ଆମକୁ ହିଟ୍ ପ୍ରୋଟେକ୍ଟ କରିବ। ନହେଲେ ଯଦି ଆମେ ଖାଲି ଆଇରନିଂ ମାରୁଛୁ ହେୟାର୍ରେ ତ ସେଇଟା ଆମର ହେୟାର୍ ଡ୍ୟାମେଜ୍ ହୋଇଯାଏ। ଏମିତି ହୋଇକି ଆମର ମାନେ ସ୍କାଲ୍ପରୁ ହେୟାର୍ ଯେତେ ବି ମଜବୁତ ଥିଲେ ବି ଆମର ଯେଉଁ ହେୟାର୍ର ଲେଂଥ ଥାଏ ସେଇଟା ଡ୍ୟାମେଜ୍ ହୋଇଯାଏ। ଆଉ ଆମେ ଯଦି କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛୁ ତାହେଲେ ସେଇଟା ବହୁତ ଶୀଘ୍ର ଛିଡ଼ି ବି ଯାଏ, ଯେମିତି ହେୟାର୍ କଲର୍ ହେଉ ଯାହା ବି ହେଉ। ନେକ୍ସଟ, ମୋର ପଛପଟ ଚୁଟି ହୋଇସାରିଲା ପରେ ମୁଁ ଫ୍ରଣ୍ଟକୁ ନେଇ ଆସିଲି, ଆଉ ନେଇ ଆସିକି ଯଦି ଦେଖନ୍ତୁ ମୁଁ ୱାନ୍ ସାଇଡ଼୍ ପାର୍ଟିସନ୍ କରିକି ଦେନ୍ ମୁଁ ନେଉଛି। ମୁଁ 2-3 ଥର ନେଇସାରିଥିଲି, ଟିକିଏ ଭିଡ଼ିଓ ମୋର ମନେ ପଡ଼ିଲାନି, ମୁଁ ଭାବିଥିଲି ଯେ ମୋର ହେଉଛି ବୋଲି ମୁଁ ହେଇନଥିଲା ସେଇଟା ସୁଟ୍। କିନ୍ତୁ ଦେଖନ୍ତୁ ଆପଣ ବୁଝିପାରୁଥିବେ ଏଇଟା କେଉଁଭଳି ଭାବରେ ହେଲା। ଏହିପରି ଭାବରେ ଆପଣ ହେୟାର୍ ଷ୍ଟ୍ରେଟ୍ କରିବେ ଘରେ। 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେ ରହିବ ଯେତେପର୍ଯ୍ୟନ୍ତ ଆପଣ ହେୟାର୍ ୱାଶ୍ ନ କରିଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ହେୟାର୍ ସଫା ନ କରିଛନ୍ତି। ଆଉ ଏଇଭଳି ଭାବରେ ସାମ୍ନାକୁ ଆଣିକି କରିବେ, ତ ଆପଣ ଯେତେବେଳେ ପଛକୁ ଚୁଟିଟା ପକେଇବେ ତ ସେ ବାଉନ୍ସ ବାଉନ୍ସ ହେଇକି ରହିବ, ଆଉ ବହୁତ ବଢ଼ିଆ ଲୁକିଂ ଆସିବ। ମୋ ଭିଡ଼ିଓକୁ ଯଦି ଆପଣ ନ୍ୟୁ ୟୁଜର୍ କିଏ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ଯେଉଁଟାକି ମୋର ଯାହା ବି ଅପଡ଼େଟ୍ ରହିବ ଆପଣଙ୍କୁ ପ୍ରଥମେ ମିଳିବ। ମୋ ଭିଡ଼ିଓଟିକୁ ଆପଣ ଯଦି ଚାହୁଁଛନ୍ତି, ଏଇଟା ହଁ ଏଇଟା ଶିଖିବାର ଜିନିଷ ଅଛି ଯେ ଆମ ଆପଣ ଫ୍ୟାମିଲି ସହିତ ଫ୍ରେଣ୍ଡ ସହିତ ଆପଣ ସେୟାର୍ କରିବାକୁ ଜମା ଭୁଲିବେ ନାହିଁ। ଏହିପରି ଭାବରେ ମୋର ଭିଡ଼ିଓଟି ରହିଲା, ଆଉ ଏଇଠି ଦେଖନ୍ତୁ ମୋର ଲାଷ୍ଟ ମାନେ ରେଜଲ୍ଟଟା ଏହିପରି ଭାବରେ ଆସିଛି। ହେଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେୟାର୍ ଷ୍ଟ୍ରେଟନିଂ ମୋର ହୋଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆଉ ନିଶ୍ଚୟ କମେଣ୍ଟ କରିବେ।
ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।